ପୃଥିବୀରେ ଜଳବାୟୁର ବ୍ୟାପକ ପରିବର୍ତ୍ତନ ଫଳରେ କ୍ରମାଗତ ଭାବରେ ଉତ୍ତାପ ବୃଦ୍ଧି, ବର୍ଷାର ଅନିୟମିତତା, ଜଳୀୟ ବାଷ୍ପର ଅସନ୍ତୁଳନତା ଇତ୍ୟାଦି ବେଶ୍ ପରିଲକ୍ଷିତ ହେଉଛି। ଜଳବାୟୁ ପରିବର୍ତ୍ତନ ପ୍ରଭାବରେ କ୍ରମାଗତ ଭାବରେ ବନ୍ୟା ମାଡ଼ି ଆସିବା ଦ୍ୱାରା ଅନେକ ଧନସମ୍ପଦ ନଷ୍ଟ ହେବା ସହ ମାନବ ସମାଜ ଅନେକ ମୂଲ୍ୟବାନ ଜୀବନ ମଧ୍ୟ ହରାଉଛି। ସେହିପରି ପ୍ରତିବର୍ଷ ବାତ୍ୟାର ପ୍ରକୋପ ମଧ୍ୟ ବଢ଼ି ବଢ଼ି ଚାଲିଛି। ଆହୁରି ମଧ୍ୟ ସମୁଦ୍ର ପତନ ବଢ଼ିବା ଫଳରେ ଅନେକ ଜନବସତି ସମୁଦ୍ର ଗର୍ଭରେ ଲୀନ ହୋଇଯାଉଛି। ସମଗ୍ର ବିଶ୍ୱରେ ଏହା ଏକ ଚିନ୍ତନଶୀଳ ଓ ଆଲୋଚନାର ବିଷୟ। ବଙ୍ଗୋପସାଗର ଉପକୂଳ ଅଞ୍ଚଳରେ ଜଳବାୟୁ ପରିବର୍ତ୍ତନ ଓ ପ୍ରାକୃତିକ ବିପର୍ଯ୍ୟୟର ପ୍ରଭାବ ହ୍ରାସ ଏବଂ ଏହାର ମୁକାବିଲା ଦିଗରେ ସ୍ଥାନୀୟ ଜନଗୋଷ୍ଠୀଙ୍କ ଦକ୍ଷତା ବୃଦ୍ଧି ଏବଂ ବିପର୍ଯ୍ୟୟଜନିତ କ୍ଷତିକୁ କମାଇ ସେମାନଙ୍କର ଆର୍ଥିକ ଅଭିବୃଦ୍ଧି ପାଇଁ ଏକ ବହୁଦେଶୀୟ ଉଦ୍ୟମରେ ଆରମ୍ଭ ହୋଇଛି ପ୍ରକଳ୍ପ ପରିବର୍ତ୍ତନ। ପରିବର୍ତ୍ତନ ପ୍ରକଳ୍ପ ବାଂଲାଦେଶ ଏବଂ ଭାରତରେ ଚାଲିଛି। ଏଇଟା ବାଂଲାଦେଶରେ ଇମ୍ପ୍ଲିମେଣ୍ଟ କରୁଛନ୍ତି ଦୁଇଟା ଅର୍ଗାନାଇଜେସନ୍, JJS ଆଉ ସୁଶୀଲନ୍। ଆଉ ଭାରତରେ ଏଇଟା ଇମ୍ପ୍ଲିମେଣ୍ଟ କରୁଛନ୍ତି RCDC। ଏ ପ୍ରୋଜେକ୍ଟକୁ ସପୋର୍ଟ କରୁଛନ୍ତି କନ୍ସର୍ନ ୱାର୍ଲ୍ଡ ୱାଇଡ୍, ଆଉ ଏଇଟା ଫଣ୍ଡେଡ୍ ବାଇ ୟୁରୋପିଆନ୍ ୟୁନିଅନ୍। ଓଡ଼ିଶାର ବଙ୍ଗୋପସାଗର ଉପକୂଳରେ ଥିବା ଗ୍ରାମଗୋଷ୍ଠୀଙ୍କର ଆତ୍ମବଳ ଓ ସାମର୍ଥ୍ୟ ବଢ଼ିବା ପାଇଁ ଆରମ୍ଭ ହୋଇଛି ଉଦ୍ୟମ। ଏହି ଯୋଜନାର ଲକ୍ଷ୍ୟ ଉପକୂଳବର୍ତ୍ତୀ ଅଞ୍ଚଳର ଅଧିବାସୀମାନଙ୍କୁ ଜଳବାୟୁ ପରିବର୍ତ୍ତନ ସହିତ ଖାପ ଖୁଆଇ ଚଳିବା ପାଇଁ ଶିକ୍ଷା ଦେବା। ପୂର୍ବରୁ ଏହି ଅଞ୍ଚଳମାନଙ୍କର ଜୀବନ ଜୀବିକା ଥିଲା ଧାନ ଏବଂ ମାଛ ଚାଷ। ବାରମ୍ବାର ଲୁଣି ପାଣି ମାଡ଼ି ଆସିବା ଓ ଅନିୟମିତ ବର୍ଷା ଧାନ ଚାଷ ଉପରେ କୁପ୍ରଭାବ ପକାଇଲା। ସାମୁଦ୍ରିକ ଜୁଆର ଓ ଝଡ଼ ମାରି ଆସିବା ଦ୍ୱାରା ନଦୀମାନଙ୍କରେ ମଧୁର ପାଣି ଲବଣାକ୍ତ ହେଲା। ଏହାର ପ୍ରଭାବରେ ନଦୀମାନଙ୍କରୁ ମଧୁର ମାଛ କ୍ରମାଗତ ଭାବରେ କମିବାରେ ଲାଗିଲେ। ଏହାଛଡ଼ା ବ୍ୟାପକ ରାସାୟନିକ ସାର ତଥା କୀଟନାଶକ ପ୍ରୟୋଗ ଫଳରେ ବିଲରେ ମିଳୁଥିବା ମାଛ ଧୀରେ ଧୀରେ ଏହି ଅଞ୍ଚଳମାନଙ୍କରୁ ଲୋପ ପାଇବାରେ ଲାଗିଲା। ଫଳତଃ ଏହି ଅଞ୍ଚଳର ଅଧିବାସୀମାନଙ୍କର ଜୀବିକା ହରାଇବାର ସମ୍ଭାବନା ସୃଷ୍ଟି ହେଲା। ପରିବର୍ତ୍ତନ ପ୍ରକଳ୍ପର ପ୍ରଥମ ପଦକ୍ଷେପ ଥିଲା ପ୍ରାକୃତିକ ବିପର୍ଯ୍ୟୟର ସମ୍ଭାବ୍ୟ କ୍ଷୟକ୍ଷତିକୁ ଆକଳନ କରି ଗ୍ରାମଗୁଡ଼ିକୁ ବିପଦମୁକ୍ତ କରିବା ଏବଂ ଗୋଷ୍ଠୀଭିତ୍ତିକ ଉଦ୍ୟମରେ ବିପର୍ଯ୍ୟୟଗ୍ରସ୍ତ କ୍ଷତିର ପରିମାଣକୁ କମାଇବା। ଆମ ପ୍ରାୟ ଆମ ତିନି ସାଇଡ଼୍ରେ ବଙ୍ଗୋପସାଗରଟା ରହୁଛି, ତେଣୁ ବଙ୍ଗୋପସାଗର ଏହାଦ୍ୱାରା ଆମ ପ୍ରତିବର୍ଷ ବିପଦ ହେଉଛି, ପ୍ରାକୃତିକ ବିପର୍ଯ୍ୟୟ ହେଉଛି, ବନ୍ୟା ହେଉଛି, ମରୁଡ଼ି ହେଉଛି, ଆଉ ସୁନା ମଧ୍ୟ ହେଉଛି। ତା ସମସ୍ୟାରେ କେମିତି ଆମେମାନେ ମୁକୁଳି ପାରିବୁ ବା ତା ସୁରକ୍ଷା ଦେଇପାରିବୁ, ସେହି ସମାଜରେ ଆମେ ଆମର ଗୋଟେ ପ୍ରତି ଗାଁରେ ଆମେ ସାମାଜିକ ମାନଚିତ୍ର କରିଅଛୁ। ସେ ସାମାଜିକ ମାନଚିତ୍ର କରିବାର ଉଦ୍ଦେଶ୍ୟ କ'ଣ ନା, କେଉଁଠି କେମିତି ଆମର ବିପଦ ସ୍ଥାନ ରହୁଛି, କେଉଁଠି ଶାରୀରିକ ବିକଳାଙ୍ଗ ଲୋକ ଅଛନ୍ତି, ତାକୁ ମଧ୍ୟ ଆମେ ଭିତରେ ଚିହ୍ନଟ କରିଅଛୁ। କେତେ ଆମ ଗାଁରେ ଚାଳଘର କାହାର କୋଠାଘର ଅଛି, ତାକୁ ବି ଆମେ ମାର୍କିଂ କରିଛୁ। ଆମ ଗାଁରେ ଆମେ ଗୋଟେ ଗୋଷ୍ଠୀ ସୁରକ୍ଷା ଯୋଜନା ମଧ୍ୟ କରିଛୁ, ତା'ର ଏଇ ସୁରକ୍ଷା ଯୋଜନାର ଗୋଟେ ପୁସ୍ତିକା କରିଛୁ। ଏ ସୁବାସ ସାହି ପରିବର୍ତ୍ତନ କମିଟିକୁ ମୋର ସ୍ୱାଗତ। ପ୍ରତ୍ୟେକ ଗ୍ରାମରେ ଥିବା 20-30 ବ୍ୟକ୍ତିବିଶେଷଙ୍କୁ ନେଇ ଆରମ୍ଭ କରାଗଲା ସାହି ପରିବର୍ତ୍ତନ କମିଟି। ଏହି ସାହି ପରିବର୍ତ୍ତନ କମିଟିରେ ଉଭୟ ପୁରୁଷ ଏବଂ ମହିଳା ସମାନ ସଂଖ୍ୟକ ସଭ୍ୟ ଓ ସଭ୍ୟା ଭାଗ ନେଇଥାନ୍ତି। ଆମର ଏ ଯେଉଁ ସାହି ପରିବର୍ତ୍ତନ କମିଟି ଆମେ ସବୁ କରିଛୁ, ତା ଦେହରେ ଆମେ ଦେଖୁଛୁ କିଏ ଠିକ୍ ଜିନିଷଟା ପାଇବ। ଜଣେ ଗରିବ, ସେ ଗରିବ ସେ କେମିତି ଉପକୃତ ହେବ ତାକୁ ଆମେ ନିର୍ଦ୍ଧାରଣ କରୁଛୁ, ଯେ ପୁରା ଅସୁରକ୍ଷିତ ହିସାବରେ ଅଛି ତାକୁ ଆମର ସୁବିଧା ଦିଆଯାଉଛି। ପ୍ରତ୍ୟେକ ସାହି ପରିବର୍ତ୍ତନ କମିଟିର ସଭାପତି ଓ ସମ୍ପାଦକଙ୍କୁ ନେଇ ଗ୍ରାମଗୁଡ଼ିକରେ ଗଢ଼ାଯାଇଛି ଗ୍ରାମ ପରିବର୍ତ୍ତନ କମିଟି। ଆମ ଗାଁର ଭଲମନ୍ଦ ବୁଝିବା ପାଇଁ ଆମେ ଏଇଠି ଜାଗାରେ ବସୁ ଏବଂ ଆମ ସୁବିଧା ଅସୁବିଧା କ'ଣ ଏଇଠି ସମସ୍ୟାର ସମାଧାନ କରୁ, ଏବଂ ଯେଉଁଦ୍ୱାରା ଆମ ଦ୍ୱାରା ସମାଧାନ ନ ହୁଏ ଆମେ ପଞ୍ଚାୟତ ସ୍ତରକୁ ନେଇଥାଉ ଏବଂ ବ୍ଲକ୍ ସ୍ତରକୁ ନେଇଥାଉ। ପ୍ରତ୍ୟେକ ସଭ୍ୟଙ୍କର ନିଜସ୍ୱ ଅନୁଦାନରେ ଗ୍ରାମମାନଙ୍କରେ ଏକ ପାଣ୍ଠି ଗଠନ କରାଯାଇଛି। କୌଣସି ବିପର୍ଯ୍ୟୟରେ କେହି କ୍ଷତିଗ୍ରସ୍ତ ହେଲେ 72 ଘଣ୍ଟା ଭିତରେ ବିପର୍ଯ୍ୟୟଗ୍ରସ୍ତ ବ୍ୟକ୍ତି ଜଣକୁ ଋଣ ଆକାରରେ ଏହି ପାଣ୍ଠିରୁ ସହାୟତା ମିଳିଥାଏ। ପଞ୍ଚାୟତ ସ୍ତରରେ ବିଭିନ୍ନ ଗ୍ରାମଗୁଡ଼ିକର ସମସ୍ୟାଗୁଡ଼ିକୁ ଅଗ୍ରାଧିକାର ଭିତ୍ତିରେ ସମାଧାନ ନିମନ୍ତେ ପଞ୍ଚାୟତ ସ୍ତରରେ ଗଢ଼ାଯାଇଛି ପଞ୍ଚାୟତ ପରିବର୍ତ୍ତନ କମିଟି। ଏଇଟାର ଆଭିମୁଖ୍ୟ ହେଉଛି ଗଭର୍ଣ୍ଣମେଣ୍ଟର ଯେଉଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଅଛି, ଡେଭଲପମେଣ୍ଟାଲ ୱାର୍କ, ସେଇ ଡେଭଲପମେଣ୍ଟାଲ ୱାର୍କ ଉପରେ ଆମେ ବିଶେଷ କରି ଧ୍ୟାନ ଦେଉଛୁ। ପ୍ରୋଜେକ୍ଟ ପରିବର୍ତ୍ତନ
तारी माध्यम दे केमिति सरकारी स्तर रे प्रॉपर्ली इम्प्लीमेंटेशन हो पारिबो तारी उपरे विशेष भाव रे आमे ध्यान दे सेटा आलोचना कर एही अंचल मानंक रे बारंबार लोणा पाणी माडी आसीबा द्वारा जमीगुड़ी को लवणाक्त होई रहुथुबारु चाष कार्य रे रासायनिक सार ओ औषधर प्रयोग जमीर अधिक क्षति पहुँचाउला सहजे लवणाक्त बाटी आउ रासायनिक सार भी किसी लुणी अंश भी रोज सी आहरी फसल को मैंने तलू को तलू नौ फसल को जो अमलटा हो विषाक्त हो जाश तो दूषित हवा दादा कि मनीष शरीर को बहुत क्षति भी पहुँचाऊँगी माँ मानी आम मानते जैविक औषध जहाँ को आम कहे हाँ खत से भी या समस्या समाधान पर जैविक उपाय खत और औषध या जमि में प्रयोग करने जनसाधारण को सचेतन करागला यहापर तालीम प्राप्त चाषी मानक नहीं परीक्षामूलक जैविक उपाय आरंभ करागला निज घर बाड़ी पनीपरिया चाष फसल कर मुख्य उद्देश्य हूँ जो जलवायु परिवर्तन जो प्रभाव तापाई जो प्रसूती माँ कि गर्भवती माँ सुषम खाद्य पाई ना निजे आम सार या जैविक खत ताकि आम सब ए बारे जो फसल कर सबुज पनीपरिया सी आम खाऊ आम पर खाऊँ बगपाटिया ग्रामर रामचंद्र माइती हिताधिकारी भाव में चिह्नट पर जैविक पद्धति चाष करने तालीम एवं किसी आर्थिक सहायता दिगला से आर्थिक सहायतार से निज घर बाड़ी जिया खत या बाड़े करी एक सुंदर बगीचा यह अंचल मानक सबुठ बड़ समस्या थिला जेकोसी प्राकृतिक विपर्य आसिले फसल नष्ट ए समन्वित धान और माछ चाष को गुरुत्व दि जाए चाषी मानक चाष करने उत्साहित कर किसी आर्थिक सहायता दिगला जमीर चारिपाखे खाल खोल द्वारा से ही खाल पा भर्ती हो रहा एच चाष कर धान बारंबार नष्ट होतला आ दुई साइड आम माटी पकई हुड़ा पकई मझे धान चाष कलु फल गछ पनीपरिया भलमंद इत्यादि कलु आ तार बतक छाड़िलु माछ छड़ा जाइछंती आगुरु जिमिटा चाष करछु भल होउछि चाष परिबा पनीपरिया पाउछु धान पाउछु चाष करिया द्वारा आमर किछि उपकृत हेलु आमे धान धियरु पाइलु 3000 टंका आ माछरु 7000 टंका पनीपरिया जहाँ बिक्री प्राय 12000 टंका इनकम कलु एही प्रकार चाषर लोकप्रियता एही अंचल मानकरे धीरे धीरे बढ़िबारे लागिलाणी आमर खोकन मिस्त्री जो आरसीडीसी रु आनीथिले ए प्लानिंगटा से करला परे मु तांको एटा देखिली देखला परे मु एटा कली कला परे धान अधिका भी हेछि आ माछ भी छाडीछि माँ मैंने जो आर सी डी सी जो आमको जो शिक्षा जेकोसी प्राकृतिक विपर्य महिला मान अवस्था अतिम्रा शोचन होता है तेणु यही महिला परिवर्तन योजन सामिल करी परिवार आर्थिक स्थिति रे परिवर्तन पर सृष्टि करा महिला नेतृत्व शिशु और महिला असुरक्षितता उपरे आलोचना करी समान समस्या समाधान भित्ति स्थापना करी जलवायु परिवर्तन जनित क्षयक्षति सांगे एम किपर खाप खुआई भविष्यतरे सुरक्षित रही पारिबे एवं निज समस्यार समाधान किपर निजे करि पारिबे सेथिपई एमानकु तालीम दिया जाए आत्मनिर्भरशील करिबा परिवर्तन प्रकल्पर एक सफल रूपायन महिला मानकु चासरे स्वावलंबी करिबा पई प्रकल्प परिवर्तन तरफर जुगै दिया जायछि स्वल्प मूल्यर कृषि जंत्रपाति आरसीडीसी फास्ट आसिगिरि कमिटी गढ़िला एठी कमिटी गढ़ी सब गरीब श्रेणी लोक बाछिला सी से आमुक ये जिनस ये वोमेन सर्जरी किड़ी देले आम जो कोदाल हाणुलु आम अंटा उपर प्रेसर पड़ूला ये गोटे कोदालटा दे तार बहुत लंबा बेट आम अंटा उपर भी प्रेसर पड़ेनि शाग क्यारटार मानक पाणी आम गरारे कि मठिया दे दौलु शाग गछ गुड़ाक उपुड़ी जाऊला आमको प्लास्टिक रोटे जिनस आम स्प्रे कर शाग क्यार पा देलु कि कौन गछ गोटे नष्ट यू अंचल मान अन्य एक बड़ समस्या है पानी जल यह हृदयंगम कर विभिन्न उपाय वर्षा जल को संरक्षण कर किपर पानी जल रूपे व्यवहार करवल्प खर्च में निर्माण कर वर्षा जल अमल योजना आम दुई किलो मटर पा आने को जाऊँ सी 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 पा टाँकी
ବର୍ଷା ପାଣି ଧରିକିରି ଗରମ କରିକି ଖାଉଛି। ପୂର୍ବରୁ ଏଠାକାର ଅଧିବାସୀମାନେ ବ୍ୟାପକ ଭାବରେ ଜଙ୍ଗଲରୁ କାଠ ସଂଗ୍ରହ କରି ଜାଳେଣୀ ରୂପେ ବ୍ୟବହାର କରୁଥିଲେ। ଫଳସ୍ୱରୂପ ଏଠାକାର ଜଙ୍ଗଲର ଅବକ୍ଷୟ ହେବା ଦ୍ୱାରା ବିପର୍ଯ୍ୟୟ କ୍ଷୟକ୍ଷତିର ପରିମାଣ ବଢ଼ି ବଢ଼ି ଯାଉଥିଲା। ପୁନଶ୍ଚ ବିପର୍ଯ୍ୟୟ ସମୟରେ କାଠ ସଂଗ୍ରହ କରିବା ଏକ ବଡ଼ ସମସ୍ୟା ଥିଲା। ସେଥିପାଇଁ ଖାଦ୍ୟ ମୁଠା ପ୍ରସ୍ତୁତ କରିବା କଷ୍ଟସାଧ୍ୟ ଥିଲା। ପରିବର୍ତ୍ତନ ପ୍ରକଳ୍ପ ତରଫରୁ ଉନ୍ନତମାନର କମ୍ ଧୂମହୀନ ଚୁଲା ଯୋଗାଇ ଦିଆଗଲା। ଏଥିରେ ସ୍ୱଳ୍ପ କାଠ ବ୍ୟବହୃତ ହେଉଥିବାରୁ ଜଙ୍ଗଲର ସୁରକ୍ଷା ହେଲା ଏବଂ କମ୍ ଧୂଆଁ ନିର୍ଗତ ହେଉଥିବାରୁ ମହିଳାମାନେ ଧୂଆଁଜନିତ ରୋଗରୁ ମୁକ୍ତ ରହିଲେ। ସେ ଚୁଲା ଧରିରେ ଆମେ ଶୀଘ୍ର ରୋଷେଇ କରିପାରୁଛୁ, କମ୍ ହେଉଛି ଜାଳ ବି ଖର୍ଚ୍ଚ ହେଉଛି, ଆଉ ମୁଁ ଗୋଟେ ଗରିବ ଶ୍ରେଣୀର ଲୋକ ବୋଲି ମୋତେ ଏ ଚୁଲାଟା ଦିଆଯାଇଛି। ଆମର ବାତ୍ୟା ବନ୍ୟା ସ୍ଥଳୀର ଲୋକ ଆମେ, ସେଥିନେଇ ବାତ୍ୟା ବନ୍ୟା ଯେତେବେଳେ ହୁଏ ରହିବା ସ୍ଥାନରେ ନେଇ ସେ ଚୁଲାକୁ ରଖିକିରି ଆମେ ରୋଷେଇ କରି ଖାଇପାରୁଛୁ। ଗାଁକୁ ଯେ ପ୍ରଥମ ସୂଚନା ଯାଇଥାଏ ସାଧାରଣତଃ ସବୁଜ। ଆଜିର ଦିନରେ ବିପର୍ଯ୍ୟୟ ପୂର୍ବରୁ ବିଭିନ୍ନ ମାଧ୍ୟମ ଦ୍ୱାରା ବିପର୍ଯ୍ୟୟ ବିଷୟରେ ସୂଚନା ପାଇସାରିଲା ପରେ ଜଣେ ପରିବାର କିପରି ନିଜର ଧନଜୀବନ ସୁରକ୍ଷିତ ରଖିପାରିବ ଏ ବିଷୟରେ ଲୋକମାନଙ୍କୁ ସଚେତନ କରାଯାଇପାରିଛି। ମୁଁ ଏ RCDC ପରିବର୍ତ୍ତନ କଳ୍ପର ବହୁତ ଟ୍ରେନିଂ ନେଇଛି, ବିଭିନ୍ନ ଜାଗାରୁ ଯାହା କିଛି ଜାଣିନଥିଲି ବହୁତ ଜ୍ଞାନ ଅର୍ଜନ କରିଛି। ବାତ୍ୟା ପୂର୍ବରୁ କେମିତି ଆମେ ପ୍ରସ୍ତୁତ ହେବୁ, କେଉଁ ପ୍ରକାର ଇମର୍ଜେନ୍ସି କାଗଜ ଡକ୍ୟୁମେଣ୍ଟ, ORS ପାଉଡର, ମେଡ଼ିସିନ, ଶୁଖିଲା ଖାଦ୍ୟ, ମହମବତୀ ଦିଆସିଲି, ମିର୍ଗା ବସ୍ତ୍ର ନେଇକି ଯିବାକୁ ବାହାରକୁ କେମିତି କ'ଣ କିରୋସିନ। ଏସବୁ ଅଞ୍ଚଳମାନଙ୍କରେ ଅହରହ ବନ୍ୟା ଓ ବାତ୍ୟାର ପ୍ରକୋପ ଦେଖାଯାଉଥିବାରୁ ହଠାତ୍ ଏହି ଦୁର୍ବିପାକକୁ ସାମ୍ନା କରି ମୃତ୍ୟୁମୁଖରୁ ଲୋକଙ୍କୁ ବଞ୍ଚାଇବା, ଆହତ ହେଲେ ପ୍ରାଥମିକ ଚିକିତ୍ସା ଭଳି ବିଭିନ୍ନ ତାଲିମମାନ ଆୟୋଜନ କରି ଲୋକମାନଙ୍କୁ ଦୁର୍ବିପାକ ସମୟରେ ସତର୍କ ରହିବା ସହ କିପରି ରକ୍ଷା କରିହେବ ସେ ବିଷୟରେ ଶିକ୍ଷାଦାନ କରୁଛନ୍ତି। ଆମକୁ ଏହି ପ୍ରକଳ୍ପରେ ପାଞ୍ଚଟି ତାଲିମ ଦିଆହେଇଛି, ଗୋଟିଏ ହେଉଛି ସତର୍କ ସୂଚନା, ଗୋଟିଏ ହେଉଛି ଅନୁସନ୍ଧାନ ଉଦ୍ଧାରକାରୀ ଦଳ ଆମର ଦୁଇ ଜଣ ଅଛନ୍ତି, ତା'ପରେ ଆମର ସେ ପ୍ରାଥମିକ ଚିକିତ୍ସାରେ ଦୁଇ ଜଣ, ତା'ପରେ ହେଉଛି ଜଳ ଓ ପରିମଳ, ତା'ପରେ ହେଉଛି ଆଶ୍ରୟଶୈଳୀ ପରିଚାଳନା। ଆମର ଏ ତାଲିମରେ ପାଞ୍ଚଟି ଜିନିଷ ଦିଆହେଇଛି, ଆମେ ଏହାକୁ ବହୁତ ଗୁରୁତ୍ୱ ଦେଇଛୁ। ପୂର୍ବ ଓଡ଼ିଶାରେ ତୁ କରିଛୁ ଘର। ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ମଧ୍ୟ ଏହି ଯୋଜନାରେ ନିଜକୁ ସାମିଲ କରିପାରିଛନ୍ତି। ଏହିସବୁ ଅଞ୍ଚଳମାନଙ୍କରେ ଅନବରତ ପ୍ରାକୃତିକ ଦୁର୍ବିପାକ ଲାଗି ରହିଥିବାରୁ କ୍ଷତିର ଭରଣା ପାଇଁ ଲୋକମାନଙ୍କ ମଧ୍ୟରେ କ୍ଷୁଦ୍ର ବୀମା ଯୋଜନା ବା ମାଇକ୍ରୋ ଇନ୍ସୁରାନ୍ସ ବିଷୟରେ ଅବଗତ କରାଇ ସଚେତନତା ସୃଷ୍ଟି କରାଯାଇଛି। ବନ୍ୟା ବାତ୍ୟାଟା ସବୁବେଳେ ପାଇଁ ଲାଗି ରହିଛି, ସେଥିପାଇଁ ଆମକୁ ଇଏ ଇନ୍ସୁରାନ୍ସ ଯୋଗାଇ ଦିଆଯାଇଛି। କୋଠା ଘର ପାଇଁ 1800 ଅଛି, ଗୋରୁ ପାଇଁ ଅଛି 200, ମଣିଷ ପାଇଁ ଅଛି 1200-3000 ପର୍ଯ୍ୟନ୍ତ ଅଛି। ଏକ ପରିସଂଖ୍ୟାନ ଅନୁସାରେ ଏକ ସାମୁଦ୍ରିକ ଜୁଆର କିମ୍ବା ଝଡ଼ ଯଦି 200 ବର୍ଗମିଟର ଲୁଣାର ଘଞ୍ଚ ଜଙ୍ଗଲ ଅତିକ୍ରମ କରିଆସେ ତେବେ ଏହାର ପ୍ରଭାବ 70% ହ୍ରାସ ପାଇଥାଏ। ସେହିପରି ଅନ୍ୟ ଏକ ପରିସଂଖ୍ୟାନରୁ ଜଣାଯାଏ 1 ବର୍ଗକିଲୋମିଟର ଲୁଣା ଜଙ୍ଗଲ 12,000-54,000 ପର୍ଯ୍ୟନ୍ତ ମତ୍ସ୍ୟ ସମ୍ପଦ, ସୁରକ୍ଷା ଏବଂ ପର୍ଯ୍ୟଟନ ଆକାରରେ ଭରଣା କରିଥାଏ। ଏହାର ରହୁଛି ନଦୀ କରକରେ ଲଗାଇବା ଦ୍ୱାରା ମାଛ କଙ୍କଡ଼ାର ମଧ୍ୟ କିଛି ଆଗରୁ ଯେଉଁ ପରିମାଣରେ ହେଉଥିଲା ବା ଏବେ ତାର ପରିମାଣ ଟିକେ ବଢ଼ିଛି। ବିଭିନ୍ନ ସ୍ଥାନରେ ପ୍ରକଳ୍ପ ଅର୍ଥଦାନ କରି ସ୍ଥାନୀୟ ଲୋକଙ୍କ ସହାୟତାରେ ଲୁଣା ଚାରା ରୋପଣ କରିଛି। କିଛି ଭୂମିହୀନ ଚାଷୀ ଏହି ଚାରା ରୋପଣ ପ୍ରକଳ୍ପର ଦାୟିତ୍ୱ ନେବା ସହ ଅଧିକରୁ ଅଧିକ ଚାରା ସୃଷ୍ଟି କରି ବିତରଣ କରିବା ପାଇଁ ଆଗଭର ହୋଇଛନ୍ତି। ଏଥିରେ ମଧ୍ୟ ସେମାନେ ଆର୍ଥିକ ଭାବରେ ଲାଭବାନ ହୋଇପାରୁଛନ୍ତି। ଆଜି ଏହିସବୁ ଅଞ୍ଚଳମାନଙ୍କରେ ଜଳବାୟୁ ପରିବର୍ତ୍ତନରେ ସାମିଲ ହୋଇ ଚଳିବା ଓ ବିପର୍ଯ୍ୟୟର ମୁକାବିଲା ପାଇଁ ଜନସାଧାରଣଙ୍କ ଭିତରେ ବୃଦ୍ଧି ପାଇଛି ଏକତା ଓ ଗଭୀର ଆତ୍ମବିଶ୍ୱାସ। ଏହା ହିଁ ପ୍ରକଳ୍ପ ପରିବର୍ତ୍ତନର ସଫଳ ରୂପରେଖ। ବନ୍ୟା ବିପର୍ଯ୍ୟୟ।